ପିଲାମାନେ ଆଜି ଆମେ ଏହି ଭିଡିଓରେ ତୁମ ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ହସ ଖେଳ ବହିର ପାଠ 3 ଛେଳି ଡରେ ପାଣିକି ଆମେ ନେକ୍ସଟ ଭିଡିଓରେ ପଢିଥିଲେ ଏବଂ ଭଲ ଭାବରେ ବୁଝିଥିଲେ। ଆଜି ଆମେ ତାହାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତା ପୂର୍ବରୁ ପିଲାମାନେ ତମମାନେ ଯଦି ଏହି ଭିଡିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦିଅ, ଯାହା ଫଳରେ ନୂଆ ନୂଆ ଭିଡିଓ ଗୁଡ଼ିକ ଘରେ ବସି ଦେଖିପାରିବ। ପିଲାମାନେ ତମମାନେ ସବୁ ବହିରେ ପୃଷ୍ଠା ନମ୍ବର 12 ଖୋଲ ନା ନାହିଁ? ଦେଖ ପିଲାମାନେ, ଏହି ଗପଟିକୁ ଆମେ ନେକ୍ସଟ ଭିଡିଓରେ ଆମେ ଭଲ ଭାବରେ ପଢିଥିଲେ ଏବଂ ବୁଝିଥିଲେ। ଏବେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା ହେଲା। ଦେଖ ପିଲାମାନେ, 1 ନମ୍ବର କଣ ଦେଇଛି? ଛବି ଦେଖି କହିବା। ଏଠି କେତେ ଗୁଡ଼ିଏ ଛବି ଦେଇଛି। ଆମେ ଛବି ଦେଖିକି ତାର ନାମ କହିବା ଏବଂ ପଢିବା। ଏଟା ଗୋଟିଏ କାହାର ଛବି? ପିଲାମାନେ କହିଲ, ଏଟା ଗୋଟିଏ କାହାର ଛବି? ଏଟା ଗୋଟିଏ ମାଛର ଛବି। ସେଥିପାଇଁ ଏଠି କଣ ଲେଖା ହେଇଛି? ମରେ ଆକାରେ ମାଛ, ମାଛ ହେଲା। ଏଟା ଗୋଟିଏ କାହାର ଛବି ପିଲାମାନେ? ଏଟା ଗୋଟିଏ ମୟୂରର ଛବି। ଏଠି କଣ ଲେଖା ହେଇଛି? ମୟୂର ହେଲା। ଏଟା ତ ତମମାନେ ସବୁ ଜାଣିଥିବ ପିଲାମାନେ। ଏଟା କାହାର ଛବି? ତମମାନଙ୍କ ଘରେ ସବୁ ଥିବ। କୁହ, ଏଟା ଗୋଟିଏ ଝରକାର ଛବି ହେଲା। ସେଥିପାଇଁ ଏଠି କଣ ଲେଖା ହେଇଛି? ନା ଝରକା ହେଲା। ଏଇଟା କାହାର ଛବି ପିଲାମାନେ କହିଲ? ତମମାନେ ଏଇ ଗପରେ ପଢିଛ, ତମର ମନେ ଥିବ। ଏଇଟା କାହାର ଛବି? ନା ଏଇଟା ଗୋଟିଏ ଝରଣାର ଛବି। ଏଠି ଦୁଇ ପଟରେ ଦୁଇଟି ପାହାଡ ଅଛି। ପାହାଡ ମଝି ବାଟେ ଦେଇ ଝରଣାଟି ବହି ଯାଉଛି। ସେଥିପାଇଁ ଏଠି କଣ ଲେଖା ହେଇଛି? ଝରଣା ହେଲା। ତାପରେ ଏଟା କାହାର ଛବି ପିଲାମାନେ କହିଲ? ଆକୁ ତ ତମେ ମାନେ ଦେଖିଥିବ, ତମ ଗାଁରେ ଦେଖିଥିବ କିମ୍ବା ସ୍କୁଲ ଯିବା ବାଟରେ ଦେଖିଥିବ। କୁହ, ଏଟା ଗୋଟିଏ ଗଛର ଛବି ହେଲା। ସେଥିପାଇଁ ଏଠି କଣ ଲେଖା ହେଇଛି? ନା ଗଛ। ତାପରେ ପିଲାମାନେ କହିଲେ ଦେଖି, ଏଟା କାହାର ଛବି? କୁହ, ଏଇଟା ଗୋଟିଏ ବଗର ଛବି ହେଲା। ବଗ ଦେଖିବାକୁ କେମିତି? ନା ଧଳା ହେଲା। ଏଠି ସେଥିପାଇଁ କଣ ଲେଖା ହେଇଛି? ନା ବଗ। ଏବେ ତମମାନେ ପିଲାମାନେ ବୁଝିପାରିଲ କି ନାହିଁ? ଏବେ ପିଲାମାନେ ଆମେ 2 ନମ୍ବର ପ୍ରଶ୍ନ ପଢିବା। କଣ ଦେଇଛି? ମଟର, ଗରା, ଝରକା, ପର, ଝୁମୁକା, ମଗର ଉପରେ ଲେଖା ଯାଇଥିବା ଶବ୍ଦ ଗୁଡ଼ିକର ଆମେ କଣ କରିବା? ନା ମ ଅକ୍ଷର ତଳେ ଗାର ଦେବା ହେଲା। ଏଠି ଯେଉଁ କଣ ଲେଖା ହେଇଛି? ଏଠି ଯୋଉ ଶବ୍ଦ ଗୁଡ଼ିକ ଲେଖା ଯାଇଛି, ଏଠି ନା ଯେଉଁଠି ମ ଅକ୍ଷର ଥିବ ତା ତଳେ ଆମେ ଏହିଭଳି ଭାବରେ ଗାର ଦେବା। ତାପରେ କଣ କରିବା? ନା ର ଅକ୍ଷରକୁ ଗୋଲ ବୁଲାଇବା ହେଲା। ଏଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଆମେ କଣ କରିବା? ନା ଯେଉଁଠି ର ଅକ୍ଷର ଥିବ ଆମେ କଣ କରିବା? ନା ଏହିଭଳି ଭାବରେ ଗୋଲ ବୁଲାଇବା। ତାପରେ କଣ କରିବା? ଦେଖିବା, ଗ ଅକ୍ଷର ଚାରିପଟେ ଏଇଭଳିଆ ଚାରିକୋଣିଆ ଘର କରିବା। ଏଠି ଯେଉଁଠି ଗ ଅକ୍ଷର ଥିବ ଆମେ କଣ କରିବା? ନା ଏଇଭଳିଆ ଚାରିକୋଣିଆ ଘର ତା ଚାରିପଟରେ କରିବା ହେଲା। ତାପରେ କଣ ଦେଇଛି? ଝ ଅକ୍ଷର ଚାରିପଟେ ତ୍ରିଭୁଜ କରିବା ହେଲା। ତିନିକୋଣିଆ ଘର ଏଇଭଳିଆ କରିବା। ଏଠି ଯେଉଁଠି ଝ ଥିବ ଆମେ ତା ଚାରିପଟେ କଣ କରିବା? ନା ଏଇଭଳିଆ ତିନିକୋଣିଆ ଘର କରିବା। ଚାଲ ପିଲାମାନେ ଏବେ ଦେଖିବା। ମ ଅକ୍ଷର ତଳେ ଏଇଭଳି ଗାର ଦେବା। ମ ଅକ୍ଷର କେଉଁଠି ଅଛି? ଏଠି କଣ ଲେଖା ହେଇଛି? ନା ମଟର ହେଲା। ମଟର ଅଛି, ଏଠି ମ ଅଛି ପିଲାମାନେ। ମ ଅକ୍ଷର ତଳେ ସେ କହିଛି ଏମିତି ଗାର ଦେବା। ଏଠି କଣ କରିବା? ନା ମ ଅକ୍ଷର ତଳେ ଆମେ ଗାର ଦେଇଦେଲେ। ତାପରେ ଦେଇଛି ଗରା ହେଲା। ଏଠି ତ ମ ନାହିଁ। ତାପରେ କଣ ଦେଇଛି? ନା ଝରକା, ଝରକା ଏଠି ବି ମ ନାହିଁ। ତାପରେ ଦେଇଛି କଣ? ନା ପର, ଏଠି ବି ମ ନାହିଁ। ତାପରେ ଦେଇଛି କଣ? ନା ଝରେ ହସିକରେ ଝୁ, ମରେ ହସିକରେ ମୁଁ, କା ହେଲା। ଝୁମୁକା, ଏଠି ମ ଅଛି। ଏଠି ମ ତଳେ ଆମେ ଗାର ଦେଇଦବା। ତାପରେ ଏଠି କଣ ଦେଇଛି? ମଗର ହେଲା। ଏଠି ମ ଅଛି ଯେହେତୁ ଆମେ ମ ତଳେ ଗାର ଦେଇଦବା। ତାପରେ ପ୍ରଶ୍ନ ପଢିବା ପିଲାମାନେ। ର ଅକ୍ଷରକୁ ଗୋଲ ବୁଲାଇବା। ଏଠି କେଉଁଠି ର ଅଛି? ତା ଦେହରେ ଆମେ କଣ କରିବା? ନା ଗୋଲ ବୁଲାଇବା। ଏଠି କଣ ଲେଖା ହେଇଛି ପିଲାମାନେ? ମଟର। ଏଠି ର ଅଛି। ର ଚାରିପଟେ ଆମେ କଣ କରିବା? ନା ଗୋଲ ବୁଲାଇବା।
तापर एठी अछि गरा एठी भी र अछि एठी र चारिपटे आमे कौन करिबा ना गोल बुलाइबा तापर एठी अछि झरका हैला र चारिपटे आमे गोल बुलाइबा तापर अछि एठी पर एठी भी र अछि र चारिपटे आमे कौन करिबा ना गोल बुलाइबा तापर एठी अछि झुमुका एठी र नाही तापर अछि एठी कौन मगर एठी र अछि लास्ट रे आमे र चारिपटे एठी गोल बुलाई नेले हैला बुझी पारछु कि नाही पिला माने तापर प्रश्न पढ़िबा ग अक्षर चारिपटे एई भଳି भाबरे कौन चारि कणिया घर करिबा ग अक्षर पिला माने देखिबा एठी कौन लेखा आइची मटर एठी ग नाही तापर कौन लेखा आइची ना गरा एठी ग अछि पिला माने आमे कौन करिबा ना चारि कणिया घर करिबा हैला एई भଳି भाबरे तमाने तमानक बहिरे कर तापर कौन लेखा आइची झरका हैना एठी ग नाही एठी आमे चारि कणिया घर करिबानी तापर कौन देइची पर एठी भी कौन ग नाही एठी भी आमे चारि कणिया घर करिबानी तापर कौन देइची झुमुका हैला झुमुका रे एठी भी ग नाही एठी भी आमे चारि कणिया घर करिबानी तापर कौन देइची मगर मो एठी भी ग अछि मझिरे ग देखि पारतु पिला माने मझिरे आमे कौन चारि कणिया घर करनबा हैला एई भଳି भाबरे तमाने करिबो तापर कौन देइची प्रश्न देखिबा झ अक्षर चारिपटे एई भलिया कौन त्रिभुज बा तीन कणिया घर करिबा झ अक्षर देखिबा पिला माने एठी कोठी अछि मटर एठी झ नाही एठी कौन लेखा आइची गरा एठी भी झ नाही तापर एठी अछि कौन झरका एठी जेहेतु झ अछि आमे कौन करिबा एई भलिया तीन कणिया घर करिबा हैना एठी आमे कौन नेले तापर कौन देइची ना पर एठी झ नाही तापर कौन अछि एठी ना झुमुका एठी झ अछि जेहेतु एठी आमे कौन करिबा ना तीन कणिया घर करनेबा तापर कौन देइची मगर एठी भी झ नाही एठी आमे आउ तीन कणिया घर करिबानी हैला एई भଳି भाबरे पिला माने तमानक बहिरे करिनबो एठी 3 नंबर प्रश्न कौन देइची पिला माने पढ़िबा शब्द रे थिबा अक्षर सह तळ कोठरी रे थिबा समान अक्षर को गारटाणी जोड़िबा एठी पिला माने कोन ना केते उड़िए शब्द देइची आमे कोन समान अक्षर को कोन करिबा ना गारटाणी जोड़िबा एठी जे परि देख पिला माने मक्का देइची एठी म अछि एठी भी म अछि समान अक्षर जेहेतु एठी कोन गारटाणी एठी जोड़िचंती तमे माने सेई भଳି कोन समान अक्षर को गारटाणी जोड़िबा हैला एठी कोन लेखा आइची पिला माने गच्छ हैला एठी कोन गच्छ जेहेतु अछि एठी ग कोठी अछि त माने लक्ष्य कर एठी ग अछि एठी भी ग अछि तमे माने समान अक्षर को गारटाणी जोड़िबा एठी ग को ग कोन करिबो ना गारटाणी जोड़िलो तापर एठी कोन अछि ना बग हैला बग अछि जेहेतु एठी कोन ग अछि एठी भी ग अछि त माने एठी गारटाणी जोड़िलो तापर एठी अछि कोन अरट हैला अरट जेहेतु अछि पिला माने त माने कोन एठी भी र अछि एठी भी र अछि त माने समान अक्षर थिले कोन करिवो ना गारटाणी जोड़िबो एठी र पाखुको गारटाणी की जोड़िलो तापर एठी अछि पिला माने कोन ना माछ हैला एठी म अछि एठी भी म अछि जेहेतु एठी समान अक्षर अछि त माने गारटाणी की जोड़िबो एठी म पाखुको गारटाणी की जोड़िबो तापर पिला माने एठी कोन अछि ना झाड़ू हैला एठी कोन छ अछि एठी भी झ अछि एठी समान अक्षर जेहेतु छ को झ गारटाणी जोड़िबो हा एई भଳି भाबरे तमाने गारटाणी जोड़िबो एबे बुझेला कि नाही पिला माने तमानक बहिरे एई भଳି भाबरे तमाने गारटाणी जोड़िबो तापर पिला माने 4 नंबर प्रश्न देखिबा कोन देइची 4 नंबर क देखिबा तुम घर पाखरे केउ गछ सबु अछि कहिबा अच्छा कहिलो पिला माने तम घर पाखरे सबु केउ गछ अछि तमे केउ गछ सबु देखिच कुह मने पकेकी कुह आंब गछ त माने देखिथिबो आंब गछ को टेका मारी की आंब खाउ ना नाही देखिबो एठी आंब गछ ना आउ केउ गछ सब पिला माने अछि कुह कुह पिला माने पणस गछ एठी लेखि नबो पिला माने पणस गछ आउ केउ गछ ना फूल गछ
ଆଉ କେଉଁ ଗଛ ସବୁ ଅଛି କୁହ ପିଲାମାନେ? ନଡ଼ିଆ ଗଛ ଦେଖିଛ ତମମାନେ? ନଡ଼ିଆ ଗଛ ହେଲା। ଏଇଭଳି ଭାବରେ ତମମାନେ ମନେ ପକେଇକି ସବୁ ଗଛ ଲେଖିବ, ଗଛର ନାଁ ତମେ ଯେଉଁ ଗଛ ସବୁ ଦେଖିଛ। ତାପରେ ଦେଖିବା 4 ନମ୍ବର ଖ କଣ ଦେଇଛି? ବଣରେ କେଉଁ ଗଛ ସବୁ ଥାଏ କହିବା। ହେଲା, ବଣରେ ସବୁ କେଉଁ ଗଛ ଥାଏ ପିଲାମାନେ କୁହ? ମହୁଲ ଗଛ। ବଣରେ ମହୁଲ ଗଛ ସବୁ ଥାଏ। ଲୋକମାନେ କଣ ମହୁଲ ସଂଗ୍ରହ କରିବା ପାଇଁ ବଣକୁ ଯାଆନ୍ତି। ଆଉ କେଉଁ ଗଛ ସବୁ ପିଲାମାନେ ଅଛି କୁହ? ନା ଶାଳ ଗଛ। ଶାଳ ଗଛ। ଆଉ କେଉଁ ଗଛ କୁହ ପିଲାମାନେ? ପିଆଶାଳ ଗଛ। ଆଉ କେଉଁ ଗଛ ପିଲାମାନେ କୁହ? ଶିଶୁ ଗଛ। ଆଉ କେଉଁ ଗଛ କୁହ ପିଲାମାନେ? ଶାଗୁଆନ ଗଛ। ଆଉ କେଉଁ ଗଛ କୁହ ପିଲାମାନେ? ଆମ୍ବ ଗଛ। ଆଉ କେଉଁ ଗଛ? ନା ଚନ୍ଦନ ଗଛ। ଏଇଭଳି ଭାବରେ ପିଲାମାନେ ତମମାନେ କେତେକ ଗଛ ସବୁ ମନେ ପକାଇକି ଲେଖିବ ହେଲା। ଏଇଭଳି ଭାବରେ ତମମାନଙ୍କ ବହିରେ ତମମାନେ ଲେଖିନବ। ଏବେ ବୁଝିହେଲା କି ନାହିଁ? ଏବେ ପିଲାମାନେ ଆମେ 5 ନମ୍ବର ପ୍ରଶ୍ନ ଦେଖିବା କଣ ଦେଇଛି। ପାଠ 3ର ପ୍ରଥମ ଛବି ଦେଖି କହିବା ହେଲା। ପାଠ 3ରେ କଣ ନା ପ୍ରଥମ ଛବି ଦେଖି କହିବା। ଆମେ ଯେଉଁ ଛେଳି ଡରେ ପାଣିକି ଗପଟିକୁ ପଢିଥିଲେ, ଆମେ କଣ କରିବା ନା ସେଇ ଗପଟିକୁ ଏବେ ଦେଖିବା ହେଲା। ଛବି ଦେଖିକି ପ୍ରଥମ ଛବିକୁ କଣ କରିବା ନା ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। ଦେଖିବା କଣ ଦେଇଛି 5 ନମ୍ବର। ଛେଳି କେତୋଟି? ଆମେ ଯେଉଁ ଗପଟି ପଢିଥିଲେ ଛେଳି ଡରେ ପାଣିକି, ଦେଖିବା ଏବେ ସେଥିରେ ଛେଳି କେତୋଟି ଅଛନ୍ତି ହେଲା। ଚାଲ ଦେଖିବା ପିଲାମାନେ। ଏଠି ପିଲାମାନେ ତମମାନେ ସମସ୍ତେ ଦେଖ, ଏଠି ଛେଳି କେତୋଟି? ଛେଳି ଗୋଟିଏ। ଏଠି ମାଛ ବହୁତ ଗୁଡ଼ିଏ ଅଛନ୍ତି। ଛେଳି ଗୋଟିଏ। ଆମେ ସେଠି କଣ ଲେଖିବା ନା ଛେଳି ଏକଟି। ପିଲାମାନେ ତମମାନେ ସବୁ ଦେଖିଲ ଛେଳି ଏକଟି। ସେ ପ୍ରଶ୍ନ କଣ ଦେଇଛି ନା ଛେଳି କେତୋଟି? ତମେ କଣ ଲେଖିବ ନା ଛେଳି ଏକଟି ହେଲା। ତାପରେ ଦେଇଛି ବଡ ମାଛ କେତୋଟି? ଆମେ ଦେଖିବା ସେ ଛବିରେ ବଡ ମାଛ କେତୋଟି ଅଛନ୍ତି। ପିଲାମାନେ ଦେଖ ଏଠି କେତୋଟି କଣ ବଡ ମାଛ ଅଛନ୍ତି ପିଲାମାନେ ତମମାନେ ଲକ୍ଷ୍ୟ କର। ନା 1 2 3 4 ହେଲା। 4ଟି ଏଠି ବଡ ମାଛ ଅଛନ୍ତି ହେଲା। ପିଲାମାନେ ତମମାନେ ଏଠି କଣ ଲେଖିବ ନା ବଡ ମାଛ କେତୋଟି? ତମମାନେ କଣ ଲେଖିବ ନା ବଡ ମାଛ 4ଟି ହେଲା। ତାପରେ ପ୍ରଶ୍ନ କଣ ଦେଇଛି ନା ସାନ ମାଛ କେତୋଟି? ଆମେ ସେଠିକି ଯିବା, ଦେଖିବା, ଗଣିବା ସାନ ମାଛ କେତୋଟି। ସାନ ମାଛକୁ ପିଲାମାନେ ତମମାନେ ଗଣ। ଦେଖ କେତେଟା ସାନ ମାଛଟି ଛୋଟ ମାଛ ଅଛି? 1 2ଟା 3ଟା 4ଟା 5ଟା ହେଲା। ଛୋଟ ମାଛ କେତୋଟି ଅଛନ୍ତି? ସାନ ମାଛ ନା 5ଟି ସାନ ମାଛ ଅଛନ୍ତି। ସାନ ମାଛ କେତୋଟି ପିଲାମାନେ? ଆମେ ଏବେ ଗଣିଲେ ଲେଖିଦେବା ଏଠି କେତୋଟି ନା 5ଟି ହେଲା। ତାପରେ ଦେଇଛି ପାଣିରେ ମୋଟ ମାଛ କେତୋଟି ଅଛନ୍ତି? ପାଣିରେ ମୋଟ ପିଲାମାନେ କଣ ନା ସବୁ ମାଛ ମିଶିକି କେତୋଟି ଅଛନ୍ତି ହେଲା। ଦେଖିବା ସବୁ ମାଛ ମିଶିକି କେତୋଟି ମାଛ ଅଛନ୍ତି ପାଣିରେ। ଏଠି ପିଲାମାନେ ତମମାନେ କଣ ସବୁ ମାଛ ମିଶିକି କେତୋଟି ମାଛ ଅଛନ୍ତି? 1 2 3 4 5 6 7 8 9 ହେଲା। ବଡ ମାଛ ଆଉ ଛୋଟ ମାଛ ମିଶିକି କେତୋଟି ମାଛ ଅଛନ୍ତି ନା 9ଟି ମାଛ ଅଛନ୍ତି ହେଲା। ସେ ପ୍ରଶ୍ନ କଣ ଦେଇଛି ପିଲାମାନେ? ପାଣିରେ ମୋଟ ମାଛ କେତୋଟି ଅଛନ୍ତି? ମୋଟ କେତୋଟି ମାଛ ଅଛନ୍ତି ପିଲାମାନେ? ନା 9ଟି ମାଛ ଅଛନ୍ତି। ଏଠି ତମମାନେ ଲେଖିଦବ 9ଟି ହେଲା। ତାପରେ ଦେଖିବା ପିଲାମାନେ 6 ନମ୍ବର ପ୍ରଶ୍ନ କଣ ଦେଇଛି। ଆସ ଛବି ଦେଖି କରିବା ହେଲା। ଛବି ଦେଖି କଣ କରିବା ନା 2ଟି ବଡ ମାଛର ଛବି, 3ଟି ସାନ ମାଛର ଛବି। ପିଲାମାନେ ତମମାନେ କଣ ଗପଟିରେ ମାଛକୁ ସବୁ ଦେଖିଛ। ତମମାନେ ଏଠି କଣ କରିବ ନା 2ଟି ବଡ ମାଛର ଛବି କରିବ। କେମିତି କରିବ ପିଲାମାନେ ଲକ୍ଷ୍ୟ କର। ତମମାନେ କଣ 4କୁ ଓଲଟା ଭାଗରେ ଏଠି ଲେଖିବ ହେଲା। ଏଇଠି କଣ ଠୋପାଟେ ଦବ,
तापरे एठी एमती करिवो तापरे एठी माछर पाटी करिवो हला तापरे एठी माछर काटी करिवो हला तापरे एठी माछर पर करिवो हला तमारे एई भली भाबरे भलो भाबरे करिवो तापरे पुणी आ गोटे माछ करिवो 4 को तुम माने कोन करिवो ना एई भली भाबरे उल्टा लिखि नबो तुमको माछ करिया पई सहज हबो ना एठी माछर काटी कर नबो प्रथमे आखी करिवो एठी ना एठी माछर पाटी करिवो हला तापरे माछर पर करिवो एई भली भाबरे तुम माने करिवो तापरे से कोन देइची ना 3टी सानो माछर छबि एठी कोन करिवो पिला माने तुम माने 3टी सानो माछर छबि करिवो एई भली भाबरे तमे कोन करिवो ना 4 को उल्टा लिखि नबो तापरे टिकी टिकी माछ सबु करिवो हला एठी माछर आखी कर नबो प्रथमे तापरे माछर काटी करिवो हां तापरे पर कर नबो माछर पाटी करिवो एठी पर मध्य करि नबो हला एई भली भाबरे टिकी टिकी माछ करिवो से कहिची 3टी सानो माछर छबि त माने कोन करिवो एई भली भाबरे 3टी सानो माछ करिवो पिला माने एई भली भाबरे त माने तमनको बही रे छोट छोट माछ कोन नबो 3टी 7 नंबर प्रश्न देखिबा पिला माने कोन देइची आस रंग करिबा काहाकू रंग करिया पिला माने बॉल को नाली रंग देबा केतोटी बॉल गणी कहिबा हैला ए जो बॉल अछि बॉल को कोन करिबा ना नाली रंग देबा केतोटी बॉल गणी कहिबा अच्छा पिला माने कहिलो देखी केतोटी बॉल अछि ना 1 2 3 4 5 हैला 5टी बॉल अछि पिला माने त माने एठी लिखि नबो ना 5टी अछि कौन 5टी अछि ना बॉल 5टी अछि बॉल को नाली रंग देबा त माने कोन करिवो ना बॉल को नाली रंग तमे दबो हला तम पाखे तो कलर पेंसिल थिबो तमे सेही कलर पेंसिल सहायरे रे कोन करिवो ना ई बॉल को नाली रंग करिवो मो पाखरे रंग नाही नहले मु करथांती तापरे देखिबा पिला माने एठी कोन देइची प्रश्न ना गोटिए माछ को हळदिया रंग देबा एठी केतोटी माछ अछि ना 2टी माछ अछि आमे एठी कोन करिबा ना गोटिए माछ को हळदिया रंग दबा हला ए भली भाबरे त माने पिला माने हळदिया रंग दबो तमानक बही रे तमाने कोन कलर पेंसिल सहायरे रे एई भली भाबरे कोन गोटिए माछ को कोन हळदिया रंग दबो हला एई भली भाबरे तमाने रंग कोन नबे पिला माने हला बुझी पारछो कि नाही पिला माने एठी देखिबा 8 नंबर प्रश्न कोन देइची ना प्रत्येक कोन गोलेई भितरे गोटिए अक्षर अछि प्रत्येक गोलेई भितरे गोटिए अक्षर अछि केते उडिए छवि अछि केते उडिए छवि मध्य पिला माने एठी देखि पारछो तमे जेउ छविर नाम रे सेही अक्षर अछि सेही छवि को अक्षर सह गारटाणी जोड़िबा जेउ छवि रे कोन जेउ छवि नाम रे सेही अक्षरटी अछि हां सेही छवि को कोन अक्षर सह गारटाणी आमे जोड़िबा एठी देखिबा पिला माने कोन देइची ना माछ माछर प्रथम अक्षर कोन म एठी भी म अछि आमे कोन करिबा माछ को एई म सहित गारटाणी जोड़िले तापरे एठी कोन होइची पिला माने मकर एटा कोन मका एठी हला मका देइची मका त माने खाइछ कि नाही एठी मकार प्रथम अक्षर म एठी भी म अछि आमे एठी कोन गारटाणी जोड़िबा तापरे एटा कोन कुंभीर कुंभीरर छवि एटा हला कुंभीर एठी भी कुंभीरर मझी अक्षर कोन म आछी तिबाई आमे एठी गारटाणी जोड़िबा एटा कहार छवि पिला माने एटा गोटे गच्छर छवि गच्छरे त म नाही आमे एठी गारटाणी जोड़िबानी तापरे पिला माने एठी कोन देइची मझी अक्षर झ देइची हला बग एठी देइची बगरे त झ नाही एठी झरणा अछि झरणा को एठी झ सहित जोड़िले
ତାପରେ ପିଲାମାନେ ଏଠି କ'ଣ ଏଇଟା କାହାର ଛବି ନା ଗୋଟିଏ ଝରକାର ଛବି। ଏଟା ହଉଛି ଯେହେତୁ ଏଠି ଝରକାରେ ପ୍ରଥମ ଅକ୍ଷର ଝ ଅଛି, ଏଠି ଝକୁ ଝ ଗାର ଟାଣି ଯୋଡ଼ିଲେ। ତାପରେ ଏଟା ଗୋଟିଏ ଚକର ଛବି, ଚକରେ ତ ଝ ନାହିଁ, ଏଠି ଆମେ ଗାର ଟାଣି ଯୋଡ଼ିବାନି। ହଁ, ତାପରେ ପିଲାମାନେ ଦେଖିବା ଏଠି ର ଦେଇଛି ପିଲାମାନେ, ଏଟା କ'ଣ ଗୋଟିଏ ପଇଡ଼, ପଇଡ଼ରେ ତ କ'ଣ ପଇଡ଼ରେ କ'ଣ ର ନାହିଁ, ଏଠି ଆମେ ଗାର ଟାଣି ଯୋଡ଼ିବାନି। ଏଟା କ'ଣ ଦେଇଛି ନା ଟଗର, ହେଲା ଟଗର ଲାଷ୍ଟ ଅକ୍ଷର କ'ଣ ର ଅଛି, ଆମେ ଟଗରକୁ ର ସହିତ ଗାର ଟାଣି ଯୋଡ଼ିଲେ। ତାପରେ ଗଛ, ଗଛରେ ତ ର ନାହିଁ, ଆମେ ଏଠି ଗାର ଟାଣି ଯୋଡ଼ିବାନି। ତାପରେ ଦେଇଛି ଝରକା, ଝରକାର କ'ଣ ଝରକା ମଝି ଅକ୍ଷର ଯେହେତୁ ର ଆସିଛି, ଆମେ ଏଠି ଝରକାକୁ ର ସହିତ ଗାର ଟାଣି ଯୋଡ଼ିଲେ। ତାପରେ ପିଲାମାନେ ଏଠି ଲକ୍ଷ୍ୟ କର, ଏଟା କାହାର ଛବି ନା ଅରଟ, ହେଲା ଅରଟ ଲାଷ୍ଟ ଅକ୍ଷର କ'ଣ ର ଆସିଛି, ଆମେ ଏଠି ଅରଟକୁ ଟ ସହିତ ଗାର ଟାଣି ଯୋଡ଼ିଲେ। ତାପରେ ଏଟା କରତ, କରତ ଏଠି ଟ ନାହିଁ ପିଲାମାନେ, ଆମେ ଏଠି ଗାର ଟାଣି ଯୋଡ଼ିବାନି। ତାପରେ ଓଟ, ହେଲା ଓଟ ଲାଷ୍ଟ ଅକ୍ଷର ଆର ଟ ଆସିଛି ଯେହେତୁ, ଓଟକୁ ଆମେ ଟ ସହିତ ଗାର ଟାଣିକି ଯୋଡ଼ିଲେ। ତାପରେ ଏଟା ପିଲାମାନେ ତମାନେ ଭଲ ଭାବରେ କହିପାରିବ ଏଟା କାହାର ଛବି ନା ଏଟା ଗୋଟିଏ ଖଟର ଛବି। ଖଟ ଲାଷ୍ଟ ଅକ୍ଷର ଟ ଅଛି, ଆମେ ଏଠି ଖଟକୁ ଟ ସହିତ ଗାର ଟାଣି ଯୋଡ଼ିଲେ। ଏହିଭଳି ଭାବରେ ପିଲାମାନେ ତମାନଙ୍କ ବହିରେ ତମେ ମାନେ କ'ଣ କରିବ ନା ଗାର ଟାଣି ଯୋଡ଼ିବ, ହେଲା। ତାପରେ ପିଲାମାନେ 9 ନମ୍ବର କ'ଣ ଦେଇଛି ଦେଖିବା, ଆଗକୁ ବଢ଼ାଇବା। ଏଇଭଳି ଭାବରେ କ'ଣ କରିବା ନା ଆମେ ଆଗକୁ ବଢ଼ାଇବା, ହେଲା। ଏଇଭଳି ଭାବରେ ତମାନେ କ'ଣ କରିବ ପିଲାମାନେ ନା ଆଗକୁ ବଢ଼େଇ ବଢ଼େଇ ଯିବ, ହେଲା। ତମାନଙ୍କ ବହିରେ ତମାନେ ଏଇଭଳି ଭାବରେ କରିବ। ଏଠି 6 ନମ୍ବର ପ୍ରଶ୍ନ ଦେଖିବା, କ'ଣ ଦେଇଛି ପିଲାମାନେ, ବେଙ୍ଗ କିପରି ଝିଟିକାକୁ ଖାଇବାକୁ ଯିବ ଦେଖାଇବା ଯେପରି। ଏମିତି ଦେଇଛି ଏଠି। ଏଠି ବେଙ୍ଗଟି ଝିଟିକାକୁ ଖାଇବାକୁ ଗଲେ କେମିତି ଖାଇବ ନା କେମିତି ଖାଇବ ନା ଏଠୁ ଡେଇଁବ ଏଠିକି, ଏଠୁ ତାପରେ ଝିଟିକାକୁ ଯାଇକି ଖାଇବ, ହେଲା। ଏଇଭଳି ଭାବରେ ସେ ଝିଟିକାକୁ ଖାଇବ। ସେଥିପାଇଁ ଯେପରି କ'ଣ ବେଙ୍ଗ କିପରି ଝିଟିକାକୁ ଖାଇବାକୁ ଯିବ ଦେଖାଇବା ଯେପରି। ତାପରେ କ'ଣ ବେଙ୍ଗ କ'ଣ କରିବ ନା ଏଠୁ ଫାଷ୍ଟ ଏଠିକି ଡେଇଁବ, ତାପରେ ଝିଟିକା ପାଖକୁ ଡେଇଁକି ଝିଟିକାକୁ ଖାଇଦବ। 6 ନମ୍ବର ପ୍ରଶ୍ନ ଦେଖିବା, କ'ଣ ଦେଇଛି ନା ଡାଲାରେ ଯେତେ ପାରିବା କମଳାର ଚିତ୍ର କରିବା। ଡାଲାରେ କ'ଣ କରିବା ନା ଯେତେ ପାରିବା ଆମେ ସେତେ କମଳାର ଚିତ୍ର କରିବା। ତମମାନେ କ'ଣ କରିବ ନା କମଳାର ଚିତ୍ର କରିବ, ହେଲା। ତମେ ଏଇଭଳି ଭାବରେ କମଳା କରିନବ, ହେଲା। ତାପରେ କ'ଣ କରିବ ନା ଯେତେ ପାରିବ ସେତେ କମଳା ସବୁ ଏଇଭଳି ଭାବରେ କରିନବ, ହେଲା। ଏଇଭଳିଆ ଗୋଲ କରିନବ, ଗୋଲ କରିକି କମଳା କରିବ ତମମାନେ। ଏଇଭଳି ଭାବରେ ତମେ କ'ଣ କରିବ ନା କମଳା କରିନବ। ତମାନଙ୍କ ବହିରେ ଏଇଭଳି ଭାବରେ ସବୁ ତମମାନେ କରିବ, ହେଲା। ତାପରେ ଦେଖିବା ପିଲାମାନେ 10 ନମ୍ବର କ'ଣ ଦେଇଛି କହିଲ ଦେଖି। 10 ନମ୍ବର କ'ଣ ଦେଇଛି ନା ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ। ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ। ପିଲାମାନେ ତମମାନେ ଯେତେବେଳେ ପାଣିରେ ପଶ, ସେତେବେଳେ ଯଦି ତମ ଗୋଡ଼ରେ ଗୋଟେ କିଛି ବାଜିଯାଏ ତମେ କ'ଣ କର ନିହାତି ଡରିଯାଅ, ଡରିକି ଭୟଭୀତ ହେଇଯାଉ ନା ନାହିଁ। ସେଇଭଳି ଭାବରେ ଛେଳିର ଗୋଡ଼ ଯେତେବେଳେ ମାଛ ଦେହରେ ବାଜିଲା, ଛେଳି କ'ଣ କହିଥିବ ନା ଛେଳି ଡରି ଯାଇଥିବ। ସେ ଭାବିଥିବ କ'ଣ ପାଣିରେ ଗୋଟିଏ ବହୁତ ବଡ଼ ଜୀବ ଅଛି, ତାକୁ କାମୁଡ଼ି ଦବ, ହେଲା। ତାପରେ 6 ନମ୍ବର ପ୍ରଶ୍ନ ଦେଖିବା, କ'ଣ ଦେଇଛି ଛେଳି ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛକୁ କ'ଣ କହିଥିବେ। ଛେଳି ଯେତେବେଳେ କ'ଣ ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛକୁ କ'ଣ କହିଥିବେ। ଆଚ୍ଛା ପିଲାମାନେ କହିଲ ଦେଖି, ତମ କ'ଣ ସ୍କୁଲରେ ଯେତେବେଳେ ତମମାନେ ବସ, କ'ଣ ସାର୍ ଯେତେବେଳେ ତମ କ'ଣ କ୍ଲାସ ରୁମକୁ ପଶି ଆସନ୍ତି,
ତମେ ସେତେବେଳେ କ'ଣ କଥା ହୁଅ କି ସାର୍ ଆସିଲେ, କେହି ଜଣେ ସାର୍ ଆସିଲେ ବୋଧେ ହେଲା। ସେଇଭଳି ଭାବରେ ଛେଳି କ'ଣ ଯେତେବେଳେ ପାଣିରେ ପଶିଲା ସେତେବେଳେ ମାଛମାନେ, ବଡ଼ ମାଛମାନେ ସାନ ମାଛକୁ କ'ଣ କହିଥିବେ ନା ପାଣିରେ କିଏ ଗୋଟେ ନୂଆ ଜୀବ କ'ଣ ପଶି ଯାଇଛି ବୋଧେ ହେଲା। ଏହା ସେ କଥାବାର୍ତ୍ତା ହେଇଥିବେ ନା ନାହିଁ। ପିଲାମାନେ 11 ନମ୍ବର ପ୍ରଶ୍ନ ଦେଖିବା। ଏଠି କ'ଣ ଦେଇଛି? ଛବି ଦେଖି କହିବା କିଏ ବଡ଼ କିଏ ସାନ। ଏଠି ପିଲାମାନେ ଦେଖ, ତମାନେ ଛବି 4ଟି ଦେଇଛି, ତମାନେ ତାଙ୍କ ଭିତରୁ କିଏ ବଡ଼ କିଏ ସାନ କହିବ। ପିଲାମାନେ କହିଲ ଦେଖି ଏଇଟା କାହାର ଛବି? ତମାନେ ତାକୁ ଦେଖିଥିବ ସମସ୍ତେ ଗାଁରେ। ଏଇଟା ଗୋଟିଏ ଛେଳିର ଛବି। ଛେଳି ବଡ଼ ନା ସାନ କହିଲ ପିଲାମାନେ? ଛେଳି ହେଉଛି ଗୋଟିଏ ବଡ଼ ଛବି ହେଲା। ଏଟା କାହାର ଛବି ପିଲାମାନେ? ଏଟା ମାଛର ଛବି। ତମାନେ ଏବେ ଦେଖିଛ ବହିରେ। ଏଟା ଗୋଟିଏ ବଡ଼ ମାଛର ଛବି ହେଲା। ଏଟା କାହାର ଛବି ପିଲାମାନେ କହିଲ? ଆକୁ ତମେ ଭଲ ଭାବରେ ଜାଣିଥିବ। ଏଟା ଗୋଟେ ମୂଷା ଛୁଆର ଛବି। ଆଚ୍ଛା ପିଲାମାନେ କହିଲ, ମୂଷା ବଡ଼ ନା ସାନ? ମୂଷା ଗୋଟିଏ ସାନ କ'ଣ ସାନ ଛବି ଏଟା ଗୋଟେ ନା ନାହିଁ? ଏଟା ଗୋଟିଏ କାହାର ଛବି ପିଲାମାନେ କହିଲ? ଏଟା ଗୋଟିଏ ଛୋଟ ମାଛର ଛବି ହେଲା। ଏଇଭଳି ଭାବରେ ତମାନେ କହିବ ଛବି ଦେଖିକି। ତାପରେ ପିଲାମାନେ ଦେଖିବା 12 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଉପରେ ଥିବା ଛବି ଦେଖିବା, ତା ବିଷୟରେ କହିବା। ଉପରେ ପିଲାମାନେ ଦେଖ, ତମାନେ ଛବି ଦେଇଛି, ଛବି ଦେଖିକି ତା ବିଷୟରେ କହିବା। ଆଚ୍ଛା ପିଲାମାନେ ମନ ଦେଇକି ଶୁଣ। ଏଠି କ'ଣ ହଉଛି? ଏଠି ଠୋପେ ଠୋପେ ବର୍ଷା ହଉଛି। ବେଙ୍ଗୁଲି ନାନୀ ଏଠି କ'ଣ ବସିଛି? ବେଙ୍ଗୁଲି ନାନୀ କାହା ପାଖରେ ବସିଛି? ନା ସାରୁ ଗଛ ମୂଳରେ ବସିଛି। ବେଙ୍ଗ ମାଉସୀ କ'ଣ, ବେଙ୍ଗ ନାନୀ ଏଠି କ'ଣ ବର୍ଷା ହବାରୁ ଏଠି କ'ଣ କରୁଛି? ସେ ନା ସାରୁ ଗଛ ମୂଳରେ ବସିଛି ହେଲା। ବର୍ଷା ହେଲେ ବେଙ୍ଗ କ'ଣ କରେ? ନା ବେଙ୍ଗ ବୋବାଏ। ବର୍ଷା ହେଲେ ସେ କ'ଣ କରୁଛି? ନା ଝିପି ଝିପି ବର୍ଷା ହଉଛି। ସେ ଏଠି ସାରୁ ପତ୍ର ମୂଳରେ ଲୁଚିକି ବସିଛି ହେଲା। ଏଇଭଳି ଭାବରେ ତମାନେ କହିବ। ପିଲାମାନେ ତମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଥ୍ୟାଙ୍କ ୟୁ।